କେନ୍ଦ୍ରାପଡ଼ା ସରକାରୀ ହାଇସ୍କୁଲ ପରିସରରେ ସାଇବର ସଚେତନତା ସମ୍ପର୍କିତ ଆଲୋଚନାଚକ୍ର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଟାଉନ୍ ସରକାରୀ ହାଇସ୍କୁଲ ପରିସରରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଦନ ମୋହନ କରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଯୋଗ ଦେଇଥିଲେ। ପିଏମ୍ଶ୍ରୀ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ବ୍ୟାଗଲେସ୍ 2025-26 ସାଇବର ସିକ୍ୟୁରିଟି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଖ୍ୟାଧିକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ଉଦ୍ଦେଶ୍ୟ ଓ ଅଭିମନ୍ୟୁ, କିପରି ଲୋକେ ଏହି ସାଇବର ଠକାମିର ଶିକାର ନ ହୁଅନ୍ତୁ। ଦିନକୁ ଦିନ ଦେଶରେ ସାଇବର କ୍ରାଇମ୍ ବଢ଼ିଥିବା ବେଳେ ସାଇବର ଠକମାନେ ବିଭିନ୍ନ ଉପାୟ ଅବଲମ୍ବନ କରି ଲୋକଙ୍କୁ ଠକୁଛନ୍ତି। ତେଣୁ ତା ଉପରେ ରୋକ ଲଗାଇବା ପାଇଁ ସରକାର ଅଭିନବ ପ୍ରୟାସ ବା ମାଧ୍ୟମରେ ସମସ୍ତ ବ୍ଲକ ଏବଂ ଜିଲ୍ଲା ସ୍ତରରେ ସ୍କୁଲମାନଙ୍କରେ ବ୍ୟାଗଲେସ୍ ଦିବସ ପାଳନ କରୁଛନ୍ତି, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ସାଇବର ଅପରାଧରୁ ସୁରକ୍ଷିତ ରହିପାରିବେ, ସେଥିପାଇଁ ଏଭଳି ଶିବିର ଅନୁଷ୍ଠିତ କରାଯାଉଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସଚେତନତା ହେବା ଦ୍ୱାରା ସାଇବର କ୍ରାଇମ୍ ଉପରେ ରୋକ ଲାଗିପାରିବ। ଏହି କାର୍ଯ୍ୟକ୍ରମରେ ଶିବପ୍ରସାଦ ନାୟକ, ପବିତ୍ର ମୋହନ ଜେନା, ଉମାକାନ୍ତ ମହାପାତ୍ର, ଶର୍ମିଷ୍ଠା ସାମଲ, ସୁଜାତା ପ୍ରିୟଦର୍ଶିନୀ ଜେନା, ଶୁଭସ୍ମିତା ପତି, ବନଜା ରାଉତ, ଶଶିରେଖା ସାମଲ, ସୁକେଶିନୀ ପ୍ରଧାନ, ନାରାୟଣ ମିଶ୍ର, ଇବ୍ରାହିମ ଖାନ, ଦୀପକ କୁମାର ସାମଲ, ମନୋଜ କୁମାର ପରିଜା, ଭାଗ୍ୟଶ୍ରୀ ପ୍ରିୟଦର୍ଶିନୀ ପରିଡ଼ା ପ୍ରମୁଖ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ। ହଁ, ମଦନ ମୋହନ କର, ହେଡ଼ମାଷ୍ଟର, କେନ୍ଦ୍ରାପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଆଜି ଆମର ଯେଉଁ ସରକାରଙ୍କର ନିୟମ ଅନୁସାରେ ଯେଉଁ ବ୍ୟାଗଲେସ୍ ଡେ ପାଳନ କରାଯାଉଛି, ସେଥିରେ ଆମର ସାଇବର ସିକ୍ୟୁରିଟି ଉପରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ପିଲାଙ୍କର ବିଭିନ୍ନ ପ୍ରକାର କମ୍ପିଟିସନ୍ ତା ଦେହରେ କରାଯାଇଛି, ଏସେ କମ୍ପିଟିସନ୍, ଯେଉଁ କୁଇଜ୍ କମ୍ପିଟିସନ୍। ତାପରେ ବର୍ତ୍ତମାନ ଆମର ଗେଷ୍ଟ ଦ୍ୱାରା ଆମର ସାଇବର ସିକ୍ୟୁରିଟି ଉପରେ ପିଲାମାନଙ୍କୁ ସଚେତନତା କରାଯାଉଛି। ଆଭିମୁଖ୍ୟ, ବର୍ତ୍ତମାନ ସମାଜରେ ଦେଖାଯାଉଛି ଯେଉଁ ବିଭିନ୍ନ ପ୍ରକାର ସାଇବର କ୍ରାଇମ୍ ସବୁ ହେଉଛି, ସାଇବର ଫ୍ରଡ଼୍ ସବୁ ହେଉଛି, ତା ଦେହରୁ ପିଲାମାନେ କେମିତି ସଚେତନ ହେବେ ଏବଂ ସେମାନେ ସେଥିରେ ପଡ଼ିବେ ନାହିଁ, ସେଥିପାଇଁ ପିଲାମାନଙ୍କୁ ସଚେତନ କରାଯାଉଛି। ଏଇଟା ଆମର ବ୍ୟାଗଲେସ୍ ଡେ ବର୍ଷକୁ 10 ଦିନ ପାଳନ କରିବା କଥା। ଆମର ଗୋଟିଏ ଦିନ ଆଜି ସାଇବର ସିକ୍ୟୁରିଟି ଉପରେ ଆଜି ଗୋଟିଏ ଦିନ। ଆଜ୍ଞା, ବ୍ୟାଗଲେସ୍ ମାନେ ପିଲାମାନେ ସେଦିନ ବ୍ୟାଗ୍ ସ୍କୁଲକୁ ଆଣିବେ ନାହିଁ। ଯେଉଁ ସବୁ, ହଁ, ବର୍ଷ ବର୍ଷ ମଝିରେ ମଝିରେ ଗ୍ୟାପ୍ ଅଛି। ବର୍ଷକୁ 10 ଦିନ। ହଁ, ସ୍କୁଲ ତରଫରୁ ନିର୍ଦ୍ଧାରଣ କରାଯିବ ଏବଂ ସେମାନେ ସେଦିନ ବ୍ୟାଗ୍ ଆଣିବେନି। ତାଙ୍କର ଏଇସବୁ କାର୍ଯ୍ୟକ୍ରମ ସବୁ ତାଙ୍କ ପାଇଁ ରଖାଯାଇଛି ଏବଂ ସରକାରଙ୍କର ପ୍ରୋତ୍ସାହନ ମଧ୍ୟ, ଆର୍ଥିକ ପ୍ରୋତ୍ସାହନ ଅଛି ଏସବୁ କାର୍ଯ୍ୟକ୍ରମ କରିବା ଲାଗି ତ। ପ୍ରୀତମ ସାର୍ଥକ ସେଠି। ସାଇବର କ୍ରାଇମ୍ ବିଷୟରେ କୁହାଯାଉଛି। ସଚେତନତା ହେଲୁ ଯେ ଗେମ୍ ଖେଳିବୁ ନାହିଁ ଆଉ କୌଣସି ଓଟିପି ନମ୍ବର ହେଲେ ଦବୁ କାହାକୁ ଦେବୁ ନାହିଁ ଆଉ ନିଜ ମୋବାଇଲ ନମ୍ବର ଆଉ ବ୍ୟାଙ୍କର କୌଣସି ସମ୍ବନ୍ଧୀୟ ଜିନିଷ କାହାକୁ ଦେବୁ ନାହିଁ। ସାର୍, କ'ଣ କହିଲେ? ଏଇସବୁ ବିଷୟରେ ସଚେତନ ହେଲୁ ନା। ବହୁତ ଉପାଦେୟ କଥା କହିଲେ ପିଲାମାନେ। ଆମ ସାଙ୍ଗମାନଙ୍କୁ ସଚେତନ କରାଇବୁ। ତମେମାନେ ଯେମିତି ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ। ଆମେ ଆସିଥିଲୁ ଟାଉନ୍ ହାଇସ୍କୁଲରେ, ସାଇବର କ୍ରାଇମ୍ ଉପରେ ଆଲୋଚନା ଚକ୍ର ଥିଲା। ଏଠିକା ପରିବେଶ ମୁଁ ଯାହା ଦେଖୁଛୁ, ବହୁତ ବଢ଼ିଆ। ପିଲାମାନେ ମଧ୍ୟ ଏଠି 200ରୁ 500 ସଂଖ୍ୟାରେ ଉପସ୍ଥିତ ଥିଲେ। ଗୁରୁଜୀ ଗୁରୁମା ମାନେ ଥିଲେ। ତାଙ୍କର ହେଡ଼ମାଷ୍ଟର ଯିଏ, ବହୁତ ଅମାୟିକ ଲୋକ, ଆମର କରବାବୁ। ଆମର ଶିବ ନାୟକ ଯିଏ ଆମର ଅଛନ୍ତି, ଭଲ ଟିଚର୍ ମଧ୍ୟ। ଆଉ ସାର୍ ଅଛନ୍ତି ପ୍ରବୀର ବାବୁ, ଅନ୍ୟ ସାର୍ମାନେ ଅଛନ୍ତି। ସାଇବର କ୍ରାଇମ୍ର ଯେଉଁ ସଚେତନତା ପ୍ରକୃତରେ ଆବଶ୍ୟକତା ଅଛି, କାରଣ ସବୁଠାରୁ ବଡ଼ କଥା ହେଉଛି, ବିଜ୍ଞାନ ଆମକୁ ଯେତିକି ଅବଦାନ ଦେଇଛି, ତାଠାରୁ ମଧ୍ୟ ବିଜ୍ଞାନ ନେଗେଟିଭରେ ବହୁତ ଅଛି। ତେଣୁ ପିଲାମାନଙ୍କୁ ଆମେ କହିଲୁ ଯେ ପିଲାମାନେ, ତୁମେ ନେଗେଟିଭ୍ ଥଟ୍ରେ ଯାଅ ନା, ପଜିଟିଭ୍ ଥଟ୍ରେ ସବୁବେଳେ ଯାଅ। କାରଣ ଗୋଟେ ଆପୁଲ ତଳକୁ ପଡ଼ିଲା, ଯେଉଁ ନ୍ୟୁଟନ୍ ଆରମ୍ଭ କରିଥିଲେ, ଯେଉଁ ଆଜି ତୁମେ ଦେଖୁଛ ଉଡ଼ାଜାହାଜ ଯାଉଛ, ରେଳ ଯାଉଛ, ଯେଉଁ ମାଧ୍ୟାକର୍ଷଣ ଶକ୍ତି ପାଇଁ। ତ ସେ ଜ୍ଞାନ ଯେତେବେଳେ ବଢ଼ି ବଢ଼ି IT ସେକ୍ଟରକୁ ଗଲା, କମ୍ପ୍ୟୁଟରକୁ ଦୁନିଆକୁ ଗଲ, କମ୍ପ୍ୟୁଟର ଦୁନିଆରେ ତୁମେ ନେଗେଟିଭ୍ ଜିନିଷଟାକୁ ଗ୍ରହଣ କର ନାହିଁ, ପିଲାମାନଙ୍କୁ କୁହାଗଲା। ବର୍ତ୍ତମାନ ସାଇବର କ୍ରାଇମ୍ଟା ସମଗ୍ର ବିଶ୍ୱର ଗୋଟେ ହେଉଛି ସବୁଠାରୁ ବଡ଼ କ୍ରାଇମ୍। ଏଠି କେବଳ 14ରୁ 19 ବର୍ଷର ପିଲାମାନେ ପ୍ରାୟତଃ ଏଥିରେ ଗୋଡ଼ ଖସେଇଥାନ୍ତି ପଇସା ଲୋଭରେ ଏବଂ ମୋବାଇଲ ମିସୟୁଜ୍ ମଧ୍ୟ କରିଥାନ୍ତି ସାଇବର ହକରମାନେ ତାଙ୍କୁ। ସେ ପାଇଁ ସେ ତାଙ୍କ ଘରେ ସଚେତନ ହେବେ, ନିଜ ମୋବାଇଲ କି କାହାକୁ ଦେବେ ନାହିଁ, ନିଜ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ନମ୍ବର କାହାକୁ ଦେବେନି, ତାଙ୍କ ବାପା ମାଆଙ୍କୁ ସବୁ କହିବେ। ଏସବୁ ବିଭିନ୍ନ କଥା କରାଗଲା ଏବଂ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ, ଭାରତରେ ଅନେକ ସାଇବର ଥାନା ଖୋଲା ହେଉଛି। ଓଡ଼ିଶାରେ ମଧ୍ୟ 20ଟି ଉପରେ ସାଇବର ଥାନା ଖୋଲା ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସାଇବର ଥାନା ଖୋଲା ହେଇଛି। ସଚେତନତାର ଜରୁରୀ ଅଛି, କାହିଁକିନା କଷ୍ଟଲବ୍ଧ ଧନ ଙ୍କୁ ଲୁଟି ନେଇଯାଉଛନ୍ତି ସାଇବର କ୍ରାଇମ୍ ନିମିଷକେ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା, ଯେଉଁଥିପାଇଁ ସାଧାରଣ ଜନତାଟି ତା'ର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି।